ଜୟ ଜଗନ୍ନାଥ। ଆସନ୍ତା 18 ତାରିଖ ମଙ୍ଗଳବାର ଦିନ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ବାରିପଦା ରକ୍ତଭଣ୍ଡାରଠାରେ। ସମୟ ସକାଳ 10ଟା। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସମସ୍ତେ ଆଗେଇ ଆସନ୍ତୁ ଆଉ ଯେଉଁ ରକ୍ତର ସଙ୍କଟ ଅଛି, ସେ ରକ୍ତର ସଙ୍କଟକୁ ଆମେ ଦୂରେଇ ଦେବା। ଆପଣମାନଙ୍କ ରକ୍ତରେ ହିଁ ତିନି ତିନିଟା ଜୀବନ ବଞ୍ଚୁଛି। ଆପଣ ମାତ୍ର 2 ମିନିଟ୍ ସମୟ ଦେଇ ଯଦି ଆପଣଙ୍କର ମୂଲ୍ୟବାନ ରକ୍ତ ଦାନ କରୁଛନ୍ତି, ତାହେଲେ ତିନି ଜଣ ଅମୂଲ୍ୟ ଜୀବନ ବଞ୍ଚିପାରୁଛି। ଛୋଟ ଛୋଟ କୁନି କୁନି ନିଷ୍ପାପ ଶିଶୁମାନେ, ଯେଉଁମାନେ କି ଥେଲେସେମିଆରେ ପୀଡ଼ିତ ରହୁଛନ୍ତି, ସେମାନଙ୍କୁ ସବୁବେଳେ ରକ୍ତର ଆବଶ୍ୟକ ରହୁଛି। ଆପଣମାନେ ରକ୍ତ ଦେଲେ ହିଁ ସେମାନେ ବଞ୍ଚିପାରିବେ। ରକ୍ତର କୌଣସି ବିକଳ୍ପ ନାହିଁ ବା ରକ୍ତ କୌଣସି ମେଡ଼ିସିନ ଦୋକାନରେ ବା କୌଣସି ଜାଗାରେ ମିଳେ ନାହିଁ। ଆପଣ ରକ୍ତ ଦେଲେ ହିଁ ଆଉ ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚିପାରିବ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆସନ୍ତୁ ଏବଂ ବାରିପଦା ବ୍ଲଡ଼ ବ୍ୟାଙ୍କରେ ସକାଳ 10ଟା ସମୟରେ ସମସ୍ତେ ଆମେ ଏକତ୍ରିତ ହେବା। ଆମେ ନିଜେ ରକ୍ତଦାନ କରିବା ଏବଂ ତା ସହିତ ଅନ୍ୟ ରକ୍ତଦାତାମାନଙ୍କୁ ଟିକେ ଉତ୍ସାହିତ କରିବା। ଆପଣମାନେ ରକ୍ତ ଦେଲେ ରକ୍ତର ଅଭାବ ଦୂର ହେବ। ବାରିପଦା ରକ୍ତଭଣ୍ଡାରରେ ଯଦି ରକ୍ତ ସବୁବେଳେ ସଂଗ୍ରହ ହୋଇ ରହିବ, ତାହେଲେ ରକ୍ତ ପାଇଁ କେହି କେବେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଜୟ ଜଗନ୍ନାଥ।